କେମିତି କ'ଣ ଖାଉଛ? ପିଲାମାନଙ୍କୁ କ'ଣ ଖାଇବାକୁ ଦଉଛ? ଆମେ ଖାଉଛୁ ଦିଦି, ଭାତ ଖାଉଛନ୍ତି, ଆଳୁପେଜ ଖାଉଛନ୍ତି। ଆରେ ସକାଳ ପହିଲେ ବଜାର ଗଲେ ବେଲେ, ମାର୍କେଟ ଗଲେ ବେଲେ ପରିବା ମିଳୁଛି, ପରିବା ମିଳୁଛି। ଏତିକି ଦୂରକୁ ଯାଇକରି ଘାଣ୍ଟେ ଉପରେ ଯାଇ କରିକିନା ଚକି କରିକିନା ଗାଡ଼ିରେ ନହେଲେ କରିପୁର ଯିବୁ, କରିପୁର ଯାଇ କରି ମଟରରେ ବସି କରିକି ନହେଲେ ମଟର ବସି କରିକିନା ଆମେ ଆଇଟି 7ଟାରେ ପଶିବୁ। ପଶି ସାରିଲା ପରେ ଏଠି ଆସିକରି 5ଟା ପଶି ସାରିଲା ପରେ ମା ମାନେ ରୋଷେଇ କରିବେ, ମା ମାନେ ରୋଷେଇ କରିବେ। କେତେବେଳେ ଝିଅ ମାନେ ରୋଷେଇ କରିବେ, କେତେବେଳେ ମା ମାନେ ରୋଷେଇ କରିବେ। ରୋଷେଇ ସାରିଲା ପରେ ପିଲାମାନଙ୍କୁ 6ଟା 7ଟା ବେଳେ ଦିଆ ହବ, 6ଟା 7ଟା ବେଳେ ଦିଆ ହେଲେ ପରେ ଆହୁରି ଖାଇବ ଖାଇବ ପିଇବ ଆର ଆରାମରେ ଶୋଇବ। ଶୋଇ ସାରିଲା ପରେ ଆହୁରି ସକାଳ ଖାଇଲେ ବେଳେ କେତେବେଳେ 6ଟାରେ ଶିବ, 6ଟାରେ ଉଠିବେ କି ମା ମନ 6ଟାରେ ଉଠିବେ, କେତେବେଳେ 7ଟାରେ ଉଠିବେ, ଗୋରୁ ମନ ବାହାର କରିବେ। ଗୋରୁ ମନକୁ ବାହାର କରିକିନା ଆମେ ଡଙ୍ଗରେ ପଳାଇବ, ମା ବାପା ଆମକୁ ପିଲା ମୋ ଛୁଆ ଆମକୁ ଭାତ ଦେବେ। ଭାତ ସେଇ ସାରିଲା ପରେ ନାଇଁ ଏଠି ଭାତ ରଖିଦେଉଛି, ଆମେ ଭାତ ରଖିଦେଉଛି, ଆମେ ଡଙ୍ଗରେ ଯାଉଛି। ମା କହିଲେ ତା ପିଲା ମୋ ଛୁଆମାନଙ୍କୁ ସବୁ ଦେଇ କରିକିନା ଗୋଟେ ଗିନାରେ କଂସାରେ କି ନଖିରେ କି ଗୋଟେ ରଖିଦେବେ, ରଖିକରି ସେ ନିଜେ ନିଜେ ବାଟି କରି ଖାଇବେ। ତାଙ୍କର ତିନି ଲୋକ ଯିଏ ଥିବେ, ତିନି ଲୋକ କି 7 ଲୋକ ଥିଲେ କି 2 ଲୋକ ଥିଲେ ବୋଲି ପିଲାମାନେ ବାଟି କରି ଖାଇବେ। ଆଚ୍ଛା, ଅଙ୍ଗନବାଡ଼ି ଦିଦି କେମିତି କାମ କରିଥାଏ, ଆସୁଛି ନା ନାଇଁ, କେମିତି ଖାଇବାକୁ ଦଉଛନ୍ତି କ'ଣ? ଅଙ୍ଗନବାଡ଼ି ଦିଦି ତ ଦିଦି ଏମିତି ମାସକୁ ମାସ ଛୁଆମାନଙ୍କୁ ଅଣ୍ଡା ଦେଉଛି, ତାପରେ ସୂତା ଦେଉଛି, ଆଉ ସୁଜି ଦେଉଛି, ଆଉ ତାର ଯଦି ଟାଇମ ନ ମିଳିଲେ ଆସି ପାରୁନାହିଁ, ଟାଇମ ନ ହେଲେ। ବହୁତ ଛୁଆ ତମ ଗାଁରେ ଅଛନ୍ତି, ଆମେ ଯେତେବେଳେ ଦେଖୁଥିଲୁ ମନରେ ମନରେ ଭାବୁଥିଲୁ କି ଛୁଆ ଗୁଡ଼ିକ ଏତେ ଦୁର୍ବଳ କାହିଁ ଦେଖାଯାଉଛନ୍ତି, କାହିଁକି ଦେଖାଯାଉଛନ୍ତି? ନାଇଁ ଦିଦି, ଏବେ ଆମେ କହିଲେ ନାଇଁ କି ଗୋଟେ ସମସ୍ତେ ଖରାପ ଭାବିବେ। ଆମେ ସବୁ ଦିଆ ହେଉଛନ୍ତି, ଆମେ ଡାଲି ଦେଉଛନ୍ତି, ଆମେ ସତୁ ଦେଉଛନ୍ତି, ଆମେ ସୁଜି ଦେଉଛନ୍ତି, ଆମେ ଅଣ୍ଡା ଦେଉଛନ୍ତି, ଆମେ ଚାଉଳ ଦେଉଛନ୍ତି, ଏମିତି କହିଲେ ନାଇଁ କି ନାଇଁ ସେମାନେ ଏମିତି କହିଦେଲାନି। ଆମର ସରକାର କ'ଣ ସାରିଦେବୁ କି କ'ଣ କାଟିଦେବୁ କି ଏମିତି ଡରିକିନା, ଆମେ ଆମର ଗାଁର ପିଲାମାନେ ହେଲେ ସେତିକି କହିପାରିବ ନାଇଁ କି ହେଲେ ଆମର ଗାଁର ପିଲାମାନେ ହେଲେ ବାବୁମାନଙ୍କୁ ଜାଣବାର ଲୋକ ହେଲେ ମିଶା ସେତି ଦିଦିମାନେ ଆସିଲେ ମିଶା କହିବ ନାଇଁ। ଆମର ଯେ କତାରେ କତାରେ କହିଦେଉଛନ୍ତି ଏକା, ହେଲେ ଦିଦିମାନେ ଆସିଲେ ବୋଲେ ହଉ କିଏ ଆସିଲେ ମିଶା ତୁମ ଅଙ୍ଗନବାଡ଼ି ବୋଲ ଦିଆ ଆସନ୍ତି କି ବୋଲେ ହଁ ଦିଆ ହେଲାନି ଏମିତି କହିଦେବ, ଏମିତି କହିଦେଉଛ, କହିଦେଉଛନ୍ତି। ଏମିତି କାହିଁକି କହୁଛ? ଯଦି ତମ ପାଖରେ ଅସୁବିଧା ହେଉଛି କାହିଁକି କହୁଛ ଏମିତି? ହେଲେ ସେମିତି କହୁଛନ୍ତି ଅଙ୍ଗନବାଡ଼ି ଦିଦି ମାନେ କହିଲେ ମାନେ ନାଇଁ ଆମକୁ କାହିଁକି ଏମିତି, ଆମେ ସମସ୍ତେ ପିଲାମାନଙ୍କୁ ଦିଆ ଆସୁଛନ୍ତି ଏମିତି କହିବ ଯେ ସେ ଡରିଗଲାନି ସମସ୍ତେ। ଆଚ୍ଛା, ଡରି ଯାଉଛନ୍ତି? ହଁ ଡରୁଛନ୍ତି। ଆଚ୍ଛା, ଆର ପିଲା ଛୁଆ ମାନେ ସେତିକି ଛତୁଆ ଛତୁଆ ଗୁଣ୍ଡ ଚୁଡ଼ା ଗୁଣ୍ଡ ଏସବୁ ଗୁଣ୍ଡ ଦିଆ ହେଉଛି? ହଁ ଦିଆ ହେଲାନି, ଦିଆ ହେଉଛି, ଦିଆ ଆସନ୍ତି। ତ ତଥାପି ବି ଛୁଆମାନଙ୍କୁ ତମେ ମାନେ କ'ଣ ମାନେ ଛୁଆମାନଙ୍କୁ ସମୟ ସମୟରେ ଖାଇବାକୁ ଦେଇପାରୁନ ନା କ'ଣ? ଦିଆହେଲାନି ଦିଦି, ତାପରେ ସେ କେତେବେଳେ ତାଙ୍କର ମା ମନ ନାଇଁକି ବୋଲିଥିଲେ ବୋଲେ ଦିଆ ଆସନ୍ତି, ଯେମିତି ଜ୍ୱର ଫର ହେଲେ ମାନେ ଦେଇପାରିବ ନାହିଁ। ଆଚ୍ଛା, ଆଉ ହସ୍ପିଟାଲ କେମିତି କର ଯଦି ଯାହାକୁ ଜ୍ୱର ଝାଡ଼ା ବାନ୍ତି ଏସବୁ ନେଇକି ଯାଉଛ? ନେଇଆସନ୍ତି ଆରେ ମେଡିକାଲରେ। କୁଆଡ଼େ କୁଆଡ଼େ ନେଇକିନା ଯାଉଛ? ଏଠୁ ହସ୍ପିଟାଲ କେତେ ବାଟ? ମୁଦିପଡ଼ା ଯାଉଛ? ଏଇଟା କାହା ଛୁଆ? ଇଏ ଘରେ ହେଇଥିଲା ନା ହସ୍ପିଟାଲରେ? ହସ୍ପିଟାଲ କେବେ ହେଲା? ଇଏ କେତେ ମାସ ହଉଛି? 7 ମାସ ହେଲା। 7 ମାସ ହଉଛି।